କନ୍ଧମାଳ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶଙ୍ଖସାହି ନିକଟରେ ଅଟୋ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇଥିବା ବେଳେ ଚାରିଜଣ ଆହତ ହୋଇଛନ୍ତି। ଆଜି ଦିନ ସମୟ ପ୍ରାୟ ଦୁଇ ଘଟିକା ସମୟରେ କଳିଙ୍ଗଆଡ଼ୁ ଗୋହୁ ଉଦୟଗିରି ଆସୁଥିବା ଏକ ଅଟୋ ଦ୍ରୁତଗତିରେ ଆସୁଥିବା ସମୟରେ ଗୋହୁ ଉଦୟଗିରି ପଦାସାହି ଯାଉଥିବା ଏକ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ପାଞ୍ଚ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୋହୁ ଉଦୟଗିରି ପଦାସାହି ନିବାସୀ ବିଶାଳ ପଟ୍ଟନାୟକ ନିଜ ଘରକୁ ଯାଉଥିଲେ, ସେହି ସମୟରେ ଶଙ୍ଖସାହି ନିକଟରେ ଉଭୟ ଧକ୍କା ହୋଇଥିଲା। ସୂଚନା ଅନୁସାରେ ଅଟୋଟି ଦ୍ରୁତଗତିରେ ଆସୁଥିବା ବେଳେ ସମ୍ମୁଖରେ ଏକ କୁକୁର ଅତିକ୍ରମ କରିବା ଦ୍ୱାରା ଅଟୋ ଡ୍ରାଇଭର ଜଣକ ଭାରସାମ୍ୟ ହରାଇଥିଲେ ଏବଂ ରାସ୍ତାର ଡାହାଣ ପାର୍ଶ୍ୱକୁ ମୁଡ଼ିଥିଲେ। ଠିକ୍ ସେହି ସମୟରେ ବାଇକ୍ ଚାଳକ ଆସୁଥିବା ବେଳେ ଅଟୋ ମଧ୍ୟରେ ଦୁର୍ଘଟଣା ଘଟିଥିଲା ଏବଂ ଅଟୋଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଅଟୋରେ ବସିଥିବା ଚାରିଜଣ ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ସୀତାମଣିଙ୍କର ନନ୍ଦଗିରି ସ୍କୁଲର ଶିକ୍ଷୟତ୍ରୀ ଭାବେ ସେ ଗଭୀର ଆହତ ହୋଇଛନ୍ତି। ତେବେ ଅଟୋ ଡ୍ରାଇଭର ରାଜୀବ ଲୋଚନ ପ୍ରଧାନ କଳିଙ୍ଗା ନିବାସୀଙ୍କର ମୁଣ୍ଡରେ କାନ୍ଧରେ ଆଘାତ ହୋଇଥିବା ବେଳେ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ଗୋହୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ଚିକିତ୍ସା କରାଯାଉଛି। ଗାଡ଼ି ପୁରା ପଲଟି ଯାଇଛି, ତାପରେ ଉଠାଇଲେ ଗାଡ଼ି। ଆଚ୍ଛା, କେତେ ଜଣ ମର୍ଡ଼ର ହେଇଛି? ମୋ ଫ୍ୟାମିଲି ସବୁ ମୋ ଫ୍ୟାମିଲି ଦୁଇଟା ମ୍ୟାଡ଼ାମ୍। ଆଚ୍ଛା, ଆଉ ଥରେ କୁହନ୍ତୁ କେମିତି କେମିତି ଆକ୍ସିଡେଣ୍ଟ ହେଲା? କାହିଁରେ ବସିଥିଲେ? ପଛ ସିଟ୍ରେ ବସିଥିଲେ। ଅଟୋରେ? ଅଟୋରେ। ସେ ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ମୁଁ ଦେଖିଲି ଭିତରୁ ଘୋଷାରି ହେଇକି ବାହାରିକି ଆସିଲି। କାହାକୁ କାହାକୁ ମଡ଼ୁଛି? ସେ ଆମ କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।